ଅନ୍ଲାଇନ୍ରେ ପୈଠ କର ଜୀବନର ମଜା ନିଅ। ରାତିରେ 12ଟା ପରେ ଆରମ୍ଭ ହେଉଛି ଡିଜିଟାଲ ଡିଲ। ଧରା ପଡ଼ିଲା ଦେହ ବେପାରର ଅସଲ ଚିତ୍ର। ରୂପର ବଜାରରେ ନିଲାମ ହେଉଛି 18ରୁ 48 ବର୍ଷର ମହିଳା। ଗରାଖଙ୍କୁ ଖୋଜି 12,000ରୁ 20,000 ଟଙ୍କାର ହେଉଛି ବ୍ୟବସାୟ। ଖାଲି ହୋଟେଲ ନୁହେଁ, ନାମିଦାମୀ ଆପାର୍ଟମେଣ୍ଟରେ ହେଉଛି ଦେହ ବେପାର। ସୋସିଆଲ ମିଡିଆରେ ବିଜ୍ଞାପନ ପରେ ଫୋନରେ ହୁଏ ଡିଲ, ଆଉ ସବୁକିଛି ଠିକ୍ ପରେ ହ୍ୱାଟ୍ସଆପ୍ରେ ଆସେ ସୁନ୍ଦରୀଙ୍କ ଫଟୋ। ଓଡ଼ିଆ ହେଉ ବା ବଙ୍ଗାଳୀ ବା ଆସାମୀ, ଫଟୋ ଦେଖି ଡିଲ୍ ଫାଇନାଲ କରନ୍ତି ଗ୍ରାହକ। ସମୟ ଓ ସୁରକ୍ଷା ନେଇ ଧାର୍ଯ୍ୟ ହୁଏ ଭିନ୍ନ ଭିନ୍ନ ଦର। ଅନ୍ଲାଇନ୍ରେ ଟଙ୍କା ଦେବାକୁ ବିଭିନ୍ନ ତରିକା ଆପଣାନ୍ତି ଦଲାଲ। ଫୋନ୍ ମାଧ୍ୟମରେ ଟଙ୍କା ପଠାଇବାକୁ ପଡ଼େ, କିମ୍ବା ବାରକୋଡ୍ ଆସିଲେ ସେଥିରେ ସ୍କାନ୍ କରି ଟଙ୍କା ପଠାଯାଏ। ମ୍ୟାଡାମ୍, ୱାନ୍ ଆୱାର୍ ପାଇଁ ତ ହେଲା, ସେଇଟା ତ କନଫର୍ମ କରନ୍ତୁ। ତମେ ନାଇଟ୍ ପାଇଁ କହିଲ, ଫେର ଗୋଟେ ଗୋଟେ କଥା କହୁଛ। ମ୍ୟାଡାମ୍ ଭାବୁଛନ୍ତି ତମେ କଷ୍ଟମର୍ ପେମେଣ୍ଟ ପତ୍ର ରଖୁଛ କ'ଣ କରୁଛ? ନାଇଁ ନାଇଁ, ଆଉ ସର୍ଭିସ୍ ତ ନିଆ ହବ, ଆସନ୍ତୁ। ୱାନ୍ ଆୱାର୍ ପାଇଁ ଯୋଉଟା କରାହେଲା ସେଇଟା ଆସନ୍ତୁ। ଏବେ କ'ଣ ହେଲା ସାର, କେତେ ଟାଇମ୍ ଲାଗିବ? ଆପଣ ଫଟୋ ପଠେଇଲେ ବା ଆଣ୍ଟିକ ଫଟୋ ପଠେଇବେ କହିଲେ, ପଠେଇ ସାରିଲାଣି ଦେଖୁନାହାନ୍ତି? ବାରକୋଡ଼ଟା ପଠାନ୍ତୁ, ବାରକୋଡ଼ ପଠେଇଲେ ସିନା ପଠେଇବେ। ପଠେଇଛି ପରା। ଶୁଣନ୍ତୁ, ଆଗ ଆମେ ଯେହେତୁ ଠକାମିରେ ପଡ଼ିଛୁ, ଆମେ 1500 ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ, ଠିକ୍ ଅଛି? ଆରେ 1500 କ'ଣ, ରାତି ହେଲାଣି, ଆପଣ ଗୋଟେ ପରେ ଗୋଟେ କହିଲେ କେମିତି ହବ? ଶୁଣିଲେ ତ ଏମିତି ହୁଏ ଦେହ ବେପାର। ଏ ସମ୍ପର୍କରେ ଆମେ ସ୍ଥାନୀୟ ଏସ୍ପିଙ୍କୁ ଅବଗତ କରାଇଥିଲୁ, ଆଉ ଡିଲ୍ ହେଉଥିବା ନମ୍ବର ଗୁଡିକ ଲୋକେସନ କେଉଁଠି ପଚାରିଥିଲୁ, ଯାହାର ଲୋକେସନ ପୁରୀ ବୋଲି ଜଣାପଡିଥିଲା। ଏଣେ କଣ କହୁଛନ୍ତି ଏସ୍ଡିପିଓ ଓ ସ୍ଥାନୀୟ ବୁଦ୍ଧିଜୀବୀ, ଶୁଣନ୍ତୁ। ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ ରହୁଛି, ଯେଉଁଟା ଆମ ହୋଟେଲ୍ ମାନେ ଫଲୋ କରିବା କଥା, ଯେଉଁଟାକି ଅନିୟମିତତା କିଛିଟା ଦେଖାଦେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ନୋଟିସ୍ କରାଯିବ ଏବଂ କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯିବ ଏସବୁ ଏସ୍ଓପିକୁ ପାଳନ କରିବା ପାଇଁ। ଯଦି ସେ ମଧ୍ୟରେ ସେମାନେ ଏଇଟା ଠିକ୍ ରୂପରେ ପାଳନ ନକଲେ, ତାପରେ ଫର୍ଦର୍ ଆକ୍ସନ୍ ଏଜ୍ ପର୍ ଲ ନିଆଯିବ। ଆଉ ନନ୍ଦିଘୋଷ ତ୍ରିଭୁଜରୁ ବାରମ୍ବାର ପ୍ରଚାର ଦ୍ୱାରା ଆମର 1 ନମ୍ବର ୱାର୍ଡ଼ ଆନ୍ଦାନଗର କୁହନ୍ତୁ, ଷ୍ଟେସନ୍ ବଜାର କୁହନ୍ତୁ, ବିଭିନ୍ନ ଅଞ୍ଚଳ ଧରା ପଡ଼ିଥିଲେ, ଏବେ ପୁଣି ଆରମ୍ଭ ହେଲାଣି ଆମର ଏଇ କାଠଗଡ଼ା ଆନ୍ଦାନଗର ଏବଂ ଶ୍ୟାମାଚରଣପୁର। ଏବେ ଆମେ ଶୁଣିବା ପାଉଛୁ ଏବେ ସେଇଭଳିଆ ସେକ୍ସ ରାକେଟ୍ ଚାଲିଲାଣି, ଏବଂ ସହରତଳି ଅଞ୍ଚଳ ଯେଉଁ ନୂଆ ନଗର ହେଉଛି ସେଠି ବିଶେଷ ଭାବରେ ଏଇଭଳିଆ କାର୍ଯ୍ୟ ହେଉଛି। ଯେକୌଣସି ଜାଗାରେ ଏଇଭଳିଆ କେଉଁଠି କାମ ହେଉଛି, ସେମାନେ ଖବର ଦେଲେ, ପୋଲିସ ପ୍ରଶାସନ ବା ସାମ୍ବାଦିକ ଭାଇଙ୍କୁ ଖବର ଦେଲେ ଚଢ଼ୁ ହେଲେ କିଛିଟା ତା'ର ପରିମାଣ କମିବ, ଲୋକଙ୍କର ଭୟ ରହିବ। ଯଦି ଆମେ ଦେଖି ଚୁପଚାପ ରହିବା, ଏ ଜିନିଷ ଦିନକୁ ଦିନ ବଢ଼ି ଚାଲିବ। ଢେଙ୍କାନାଳରେ ଦେହ ବେପାରକୁ କେନ୍ଦ୍ର କରି ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ନନ୍ଦିଘୋଷ ଟିଭି ବାରମ୍ବାର ଏଇ ଖବର ଦେଖାଉଛି। କାହିଁକିନା ଢେଙ୍କାନାଳ ଗୋଟେ ସରଳ ସହର ଯେତେବେଳେ ହେଉଛି, ଏପରି ଗୋଲକ ଧନ୍ଦା ହେଉଛି, ସେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ହୋଇପଡ଼ିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।